ତାମିଲନାଡ଼ୁରେ ଚଲିଛି ଗଣେଶ ପୂଜା। ଆଜି ମୋ ସାଙ୍ଗ ଡାକିଥିଲା ଯାଉଛି ପହଞ୍ଚିଗଲୁ। ଗଣେଶ ପୂଜା ପାଖାପାଖି ଆରମ୍ଭ ହୋଇଯାଇଛି। ମୋ ସାଙ୍ଗ ଯିଏ ସଂକଳ୍ପରେ ବସିଛି ଗଣେଶ ପୂଜାର କଳସ ବୁଡ଼େଇଛି। କଳସ ବୁଡ଼େଇ ସେ ବାମୁଣ ବି ଆମର ନନା ପୂଜା ଚଲେଇଛନ୍ତି। ଆମର ଓଡ଼ିଶା ନନା ଆସିଛନ୍ତି ପୂଜା କରିବା ପାଇଁ। କେତେ କ'ଣ ନେଉଛନ୍ତି ତାଙ୍କର ଦକ୍ଷିଣା ସେଟା ତ ଆମେ ଜାଣିନୁ, ପଛରେ ବୁଝିବା ସାଙ୍ଗମାନଙ୍କୁ ପଚାରି କେତେ କ'ଣ ଦକ୍ଷିଣା ନେଉଛନ୍ତି, କ'ଣ କରୁଛନ୍ତି। ଆଉ ଆସନ୍ତୁ ଦେଖନ୍ତୁ ଗଣେଶ ଠାକୁରଟି କେମିତି ହେଇଛି। ପୂଜା ଚାଲିଛି, ନନା ଆମର ପୂଜା କରୁଛନ୍ତି। ମୁଁ ଭିଡ଼ିଓଟା ଟିକେ ସ୍କିପ୍ କରିଛି ସେଥିପାଇଁ, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓ ଟିକେ ସ୍ପିଡ଼ ଟିକେ ବଢ଼େଇଛି। ସ୍ପିଡ଼ ବଢ଼େଇବା ଭିତରେ ଦେଖନ୍ତୁ ପୂଜା ଆମର ନନା କରୁଛନ୍ତି। ଆମର ପୁଷ୍ପାଞ୍ଜଳି ବି ଆମେ ଦେଇଛୁ। ପୁଷ୍ପାଞ୍ଜଳି ଏହା ପରେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ବି ଅଛି। ତା ଭିତରେ ତାମିଲନାଡ଼ୁରେ ଚାଲିଥିଲା ଗଣେଶ ପୂଜାଟି। ବହୁତ ଭଲ ଭାବରେ ପୂଜା ଆୟୋଜନ କରିଥିଲେ ସାଙ୍ଗମାନେ। ଆମେ ଯାଇଥିଲୁ ଦେଖିବା ପାଇଁ, ଦେଖିଲୁ ଭଲ ଭାବରେ, ଦେଖିକି ଆସିଲୁ। ବର୍ତ୍ତମାନ ଦେଖୁଛୁ, ଦେଖନ୍ତୁ ପୂଜାଟି କେମିତି ଚାଲିଛି। ନନା ଆମର ଆଳତି ଦେଉଛନ୍ତି। ପ୍ରଥମ ପୂଜ୍ୟ ଗଣେଶକୁ ଆଳତି ଆମର ନନା ଦେଉଛନ୍ତି, ପାଠ କରୁଛନ୍ତି, ଆଳତି ଦେଉଛନ୍ତି। ଭଲ ଭାବରେ ଦେଖନ୍ତୁ କେମିତି ଚାଲିଛି ତାମିଲନାଡ଼ୁରେ ଗଣେଶ ପୂଜାଟି। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ। ଦେଖନ୍ତୁ ଆମର ଘିଅ ନଡ଼ିଆଟି ପୋଡ଼ା ଚାଲିଛି। ଏଇ ସାଇଡ଼୍ରେ ଯିଏ ବସିଛି ମୋ ସାଙ୍ଗଟି ବସିଛି। ପୂଜା ବି ଚାଲିଛି, ବହୁତ ଧୁମଧାମରେ ଚାଲିଛି ପୂଜାଟି। କମ୍ପାନୀ ଭିତରେ ମାଲିକ ବି ବହୁତ ସପୋର୍ଟ କରୁଛନ୍ତି ପୂଜା ପାଇଁ। ଦେଖନ୍ତୁ ଏବେ ସରିଗଲା ପୂଜାଟି, ଆମେ ଚାଲିଲୁ। ଆଉ ଏଠି ଗୋଟେ ବଡ଼ କାଳିଆ ଭୁଆଁ, 4 ଜଣ ଚାଲିଛୁ। ଆମର ଏଠି ନନା ବି ଆମର ଆଗରେ ଅଛନ୍ତି, ଫୋନ୍ କରୁଛନ୍ତି। ହଁ ଆମର ଏଠି ଜୁଲୁ ଅଛନ୍ତି। ଆଉ ଗୋଟେ KTM, ଗୋଟେ ତାମିଲନାଡ଼ୁରେ ଏଇଟା KTMଟା, ତାଙ୍କର ଗୋଟେ ଗଳି ପଡ଼ିଛି। ଏଠି ତାଙ୍କର ଲାଇଟ୍ଟି ଗଳି ପଡ଼ିଛି, ଦେଖନ୍ତୁ ଭଲ ଭାବରେ। ଏଇ ଦେଖନ୍ତୁ ଅଲେଖ ବାବୁଙ୍କୁ ଦେଖିବାର ତ ଏଇ ପିଲାଟା ଆମର ଦୀନବନ୍ଧୁ। ଯଦି କେହି ବାହାଘର ଥିବ ତାହେଲେ କହିବ। ଏ ଆମର ବାହନଟି ଅଛି ଏଇଠି। ପୂଜାଟି ସାରି ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରୁଛି, ପୁଣି ରୁମ୍କୁ। ସେଠି ପୂଜାଟି ଦେଖିଥିବେ କେମିତି ଭାବରେ ପୂଜାଟି ଚାଲିଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି, ଛୋଟ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ସେୟାରଟେ କରିବେ। ସବସ୍କ୍ରାଇବ୍ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ଟେ ବି କରିବେ। ପୁଣି ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ବି ଅପଲୋଡ଼ ହେବ। ଆସିକି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ରେ, ଆମ ରୁମ୍ ପାଖରେ। ବସ୍ଟି ଆଣିକି ଛାଡ଼ିବ ଆମକୁ, ତାପରେ ଆମେ ଆମ ରୁମ୍କୁ ଆସିବୁ।